ପିଜୁଳି ଗଛର କଲମୀକରଣ। ପିଜୁଳି କଲମୀର ପ୍ରକ୍ରିୟା ଆମ୍ବ ସପେଟା ଆତଠାରୁ ଭିନ୍ନ। ଏହା ଗଛରେ ହିଁ କରାଯାଇଥାଏ। ତିନି ମାସରୁ ଛଅ ମାସ ବୟସର ବୟସ୍କ ପେନସିଲ ମୋଟେଇ ଫଳନ୍ତି ଗଛର ପିଜୁଳି ଡାଳକୁ ପ୍ରଥମେ ଲକ୍ଷ୍ୟ କରି ବାଛିବାକୁ ପଡ଼ିଥାଏ। ସେଥିରେ ଏକ ଇଞ୍ଚରୁ ଦେଢ଼ ଇଞ୍ଚ ଲମ୍ବର ଗୋଲେଇ ଆକାର କରି ତାର ଉପର ଭାଗ ବକଳକୁ କାଟି ବାହାର କରିଦେବାକୁ ପଡ଼ିଥାଏ। ମଛି ଅଂଶଟି ଧଳା ଦେଖାଯାଏ। ଦୁଇଟି କଟା ଚିହ୍ନ ଦୁଇ ପଟରେ ରହିଥାଏ। ଏହି କଟା ସ୍ଥାନଟି ନିରୂପିତ ହୋଇଥିବା ଡାଳର ଉତ୍ପତ୍ତି ମୂଳ ଡାଳ ଠାରୁ ପାଞ୍ଚ ଛଅ ଇଞ୍ଚ ଦୂରତ୍ୱରେ ରହିବା ଦରକାର କରେ। ଉପର କଟା ସ୍ଥାନରେ IBA 1000-1500 PPM ହରମୋନ ପ୍ରୟୋଗ କରିବାକୁ ପଡ଼େ, ଯାହାଫଳରେ ଶୀଘ୍ର ଚେର ବାହାରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ସୃଷ୍ଟି ହୋଇଥିବା କଟା ସ୍ଥାନରେ ସ୍ପାଗ୍ନମ୍ ମସ୍, ଯାହାକୁ ପାଣିରେ ପକାଇ ଭିଜେଇ ଦେଲେ ସେ ଫୁଲିଯାଏ, ସେଥିରୁ କିଛି ମାତ୍ରାରେ ଆଣି ସେଇ କଟାଯୁକ୍ତ କାଣ୍ଡରେ ଦେଇ ତା ଉପରେ ସ୍ୱଚ୍ଛ ଦୃଶ୍ୟଯୁକ୍ତ ପଲିଥିନ ଦେଇ ଉଭୟ ମୁଣ୍ଡକୁ ବାନ୍ଧି ଦିଆଯାଏ। ସେଇ ପଲିଥିନ ବାନ୍ଧିବା ଦ୍ୱାରା କାଣ୍ଡ ଭିତରଟି ଆର୍ଦ୍ରଯୁକ୍ତ ରହେ। 4-6 ସପ୍ତାହ ଗଡ଼ିଗଲା ପରେ ଏଥିରେ ଚେର ବାହାରିବାକୁ ଆରମ୍ଭ ହୁଏ। ଚେର ବାହାରିବାର 7-8 ସପ୍ତାହ ପରେ ସେଇ ମସ୍ ସ୍ତର ଭେଦ କରି ପର୍ଯ୍ୟାପ୍ତ ପରିମାଣରେ ଚେର ବାହାରେ। ଯେତେବେଳେ ସ୍ୱଚ୍ଛ ପଲିଥିନ ଭିତରେ ଏଗୁଡ଼ିକ ପଦାକୁ ଦେଖାଯାଏ, ସେତେବେଳେ ମୁଖ୍ୟ ଡାଳଠୁ ଅଲଗା କରି ବନ୍ଧାଯାଇଥିବା ଗଣ୍ଠିଗୁଡ଼ିକ କାଟି ଦିଆଯାଏ। ପଲିଥିନ ବାହାର କରି ଚେରଯୁକ୍ତ ଡାଳଟିକୁ ପଲି ବ୍ୟାଗ୍ରେ ଲଗାଇ ଛାଇ ସ୍ଥାନରେ ରଖିଦିଆଯାଏ। ଚାରା ଗଛଟି ନୂଆ ରୂପରେ ବଢ଼ିବାକୁ ଆରମ୍ଭ କରେ। ଅମୃତ ମେ ଗୋଟି ବିଧି ସେ ପନ୍ଧେ ବନାନା ଯାହା ଏକ ଓର ଅତ୍ୟନ୍ତ ହି ସରଳ ବିଧି ହେ, वहीं दूसरी ओर इससे कम समय में अधिक संख्या में पौधे बनाए जा सकते हैं। 2 वर्ष की आयु वाले मात्र पौधे से करीबन 25-30 गुटियां बनाई जा सकती हैं। वहीं 5 तथा उससे अधिक आयु की उम्र वाले मात्र पौधे से 40-50 तक गुटियां बना सकते हैं। गोटे मास कुंडरे रखिबा परे ता रोपण उपयोगी हे पड़े। साधारणतः मौसमी आसिले ସେହି ସମୟରେ ପିଜୁଳି ଗଛର କଲମୀକରଣ କରିବାଟା ସବୁଠୁ ଭଲ ସମୟ ଅଟେ।